ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି। ନାରାୟଣ ସେଠୀ, ଓଡ଼ିଶା ବିଲେଜ। ତାଙ୍କର ପ୍ରଶ୍ନ ଅଛି, କିଏ ଯଦି ଜଣେ ଘରେ ପରିବାରରେ ମରିଯାଏ ତ ବର୍ଷେ ପର୍ଯ୍ୟନ୍ତ ତୁଳସୀରେ ପାଣି ଦେବା, ପୂଜା ପାଠ କରିବା, ଭକ୍ତି କରିବା ଏସବୁ ଯେଉଁ ମନା କରିଦିଅନ୍ତି, ବର୍ଷେ ପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତି ଛାଡ଼ିଦେବା, ଏ କ'ଣ ଉଚିତ? ଦେଖନ୍ତୁ, ଲୋକମାନଙ୍କୁ ଶାସ୍ତ୍ରର ଜ୍ଞାନ ପୁରୀ ତରରେ ସେ ଜଣା ନାହିଁ। ଧର୍ମ କ'ଣ, ଭକ୍ତି କ'ଣ, ଏସବୁ କିଛି ଜ୍ଞାନ ନାହିଁ। ପୂର୍ବ କାଳରେ ସବୁ ଗୁରୁକୁଳରେ ବାଳକମାନେ ପଢ଼ୁଥିଲେ। ସେମାନଙ୍କୁ ପିଲାଦିନରୁ, ବାଳକ ଅବସ୍ଥାରୁ ହିଁ ଏସବୁ ଜ୍ଞାନ ଶିକ୍ଷା ଯାଉଥିଲା। ଆଜିକାଲି ସବୁ ଟିକେ ଏପଟରୁ ସେପଟରୁ ସବୁ ରାମାୟଣ ଭାଗବତ କେଉଁଠି ହେଉଥିବ, ଟିକେ ଶୁଣିକି ପଢ଼ିକିରି ସବୁ ନିଜକୁ ଜ୍ଞାନୀ ବୋଲି ମାନି ନିଅନ୍ତି। ଶାସ୍ତ୍ରରେ ଆମର ବର୍ଣ୍ଣନ ଅଛି କି ଧର୍ମ କ'ଣ ଆଉ ଭକ୍ତି କ'ଣ, ଧର୍ମର ଫଳ କ'ଣ ଆଉ ଭକ୍ତିର ଫଳ କ'ଣ। ଭକ୍ତିର ଫଳ ହେଉଛି ଭଗବାନଙ୍କର ପ୍ରାପ୍ତି, ଭଗବାନଙ୍କର ଧାମର ପ୍ରାପ୍ତି, ମଲା ପରେ ମୁକ୍ତି। ମୁକ୍ତି ମାନେ ଭଗବାନଙ୍କର ଧାମରେ ଆପଣ ପହଞ୍ଚିଯିବେ, ଆଉ କେବେ ଆପଣଙ୍କର ଜନ୍ମ ହେବନି, ଦିବ୍ୟ ଶରୀର ଆପଣଙ୍କୁ ପ୍ରାପ୍ତ ହେବ। ସେ ଧାମରେ ପହଞ୍ଚିଲା ମାତ୍ରେ ଆନନ୍ଦର ସାଗରରେ ଆପଣ ପୁରା ଡୁବିଯିବେ। ଆନନ୍ଦ ଧାମ ସିଏ। ସେଇଠି ଆପଣ ଯେଉଁ ଇଚ୍ଛା କରିବେ, ଆପଣଙ୍କର ସମକ୍ଷ ସେ ଜିନିଷଟା ସେଇଠି ପ୍ରକଟ ହେବ। ନା ସେଇଠି କୌଣସି ଦୁଃଖ, ନା କୌଣସି କଷ୍ଟ, ନା କୌଣସି ବିମାରୀ, ନା କୌଣସି କିଛି ନାହିଁ। ତେଣୁକରି ସେ ବୈକୁଣ୍ଠ ଧାମ ପ୍ରାପ୍ତ କରିବା ପାଇଁ, ମୁକ୍ତି ହେବା ପାଇଁ ଏ ସଂସାରରୁ ସାଧୁ ସନ୍ଥମାନେ ତପସ୍ୟା କରନ୍ତି, ଭଜନ କରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସେ ମୁକ୍ତି ଗତି, ଭଗବାନଙ୍କର ଧାମ ଚାହୁଁନାହାନ୍ତି। ଏ ସଂସାରର ଏକା ବିଭିନ୍ନ ପ୍ରକାର ସୁଖ ଭୋଗ କରିବା ପାଇଁ ଚାହୁଁଛନ୍ତି। ଭଲ ଘରେ ଜନ୍ମ ହେବା, ଭଲ ଖାଇବା ପିଇବା, ସ୍ୱର୍ଗକୁ ଯିବା, ଧନ ସମ୍ପତ୍ତି ପ୍ରାପ୍ତ କରିବା, ଏମିତି ଚାହାନ୍ତି। ଯେମିତି ରାବଣ ମଧ୍ୟ ଭଗବାନ ଶଙ୍କରଙ୍କର, ବ୍ରହ୍ମାଙ୍କର ଭକ୍ତି କରିଥିଲା, କିନ୍ତୁ ସିଏ କ'ଣ ମାଗିଲା? ମୋତେ ଶକ୍ତି ଦରକାର, ଧନ ଦରକାର, ସମ୍ପତ୍ତି ଦରକାର। ତ ସେ ଜିନିଷ ମାଗିଲା ପରେ ସିଏ ଉଟପଟାଙ୍ଗ କାମ କଲା, ତାପରେ ସିଏ ମୃତ୍ୟୁ ପ୍ରାପ୍ତ ହେଲା ଓ ତ ଭଗବାନଙ୍କର ହାତରେ ମଲା। ତେଣୁକରି ତାର ମୁକ୍ତି ହେଇଗଲା। କିନ୍ତୁ ତାର ଭାଇ ବିଭୀଷଣ, ସିଏ ଭଗବାନଙ୍କର ଭକ୍ତି ମାଗିଲା, ତେଣୁକରି ସିଏ ମଲା ପରେ ବୈକୁଣ୍ଠକୁ ଯିବେ। ଏବେ ମଧ୍ୟ ସିଏ ଅଜର ଅମର ଅଛନ୍ତି। ତ ସଂସାରରେ ଦିଟା ଜିନିଷ। ଗୋଟେ ହେଉଛି ଭଗବାନଙ୍କର ଧାମକୁ ଯିବା, ସବୁଦିନ ପାଇଁ ଏ ସଂସାରରୁ ମୁକ୍ତି ହେଇଯିବା। କାହିଁକି ନା ଏ ଜୀବ ସଂସାରରେ ବାର ବାର କୁକୁର, ବିଲେଇ, ଗାଈ, ମଇଁଷି ବିଭିନ୍ନ ପ୍ରକାର ରୂପ ଧାରଣ କରି ସେ ଜନ୍ମ ନେଉଛି, ବିଭିନ୍ନ ପ୍ରକାର ଦୁଃଖ ଭୋଗ କରୁଛି। ଚାହେ ପ୍ରଧାନମନ୍ତ୍ରୀ ମଧ୍ୟ ହଉ, ରାଷ୍ଟ୍ରପତି ହେଇଗଲେ ମଧ୍ୟ ତାଙ୍କୁ ଜ୍ୱର ହେବ, ତାଙ୍କୁ ମୁଣ୍ଡ ବଥେଇବ, ତାଙ୍କୁ ମଧ୍ୟ କିଡନୀର ବିମାରୀ ହେବ, ପଥରୀ ହେବ, ତାଙ୍କ ଘରେ ମଧ୍ୟ ଲୋକ ମରିବେ, ତାଙ୍କୁ ମଧ୍ୟ ସବୁ ପ୍ରକାର ଦୁଃଖ ଆସୁଛି, ଚାହେ ପ୍ରଧାନମନ୍ତ୍ରୀ ହଉ, ଚାହେ કોઈ ଗରିବ ଲୋକ ହଉ। ତେଣୁକରି ଏ ସଂସାରରେ ଜନ୍ମ ନେଲା ମାତ୍ରେ ଦୁଃଖ ହିଁ ଦୁଃଖ। ଏ ସଂସାରରୁ ଯିଏ ଉଦ୍ଧାର ହେଇକରି ଭଗବାନଙ୍କର ଧାମକୁ ଚାଲିଯାଆନ୍ତି, ସେମାନଙ୍କୁ ମୁକ୍ତି ହେଇଗଲା ବୋଲି କହନ୍ତି। ଆଉ କେବେ ହେଲେ ମଧ୍ୟ ତାଙ୍କୁ ଏ ସଂସାରରେ ଆସିବାକୁ ପଡ଼େନି। ସବୁଦିନ ପାଇଁ ସୁଖ ସମ୍ପନ୍ନ ହେଇ ରହନ୍ତି। ତ ଇଏ କେମିତି ମିଳେ? ଭଗବାନଙ୍କର ନାମ ଜପ, ଭଗବାନଙ୍କର ଧାମ ତୀର୍ଥ, ଭଗବାନଙ୍କର ପୂଜା ପାଠ, ଭଗବାନଙ୍କର ସ୍ମରଣ ଚିନ୍ତନ, ଏସବୁ କଲେ ଓ ବି ସବୁଦିନେ ବହୁତ ବହୁତ ସମୟ କଲେ ଏ ମୁକ୍ତି ପ୍ରାପ୍ତ ହୁଏ। ଆଉ ଯେଉଁ ସଂସାରରେ ଭଲ ଘରେ ଜନ୍ମ ହେବା, ଆର ଜନ୍ମରେ ମଧ୍ୟ ଆମେ ଧନୀ ଘରେ ଜନ୍ମ ହେବା, ଏଇଠି ମଧ୍ୟ ଆମେ ସବୁ ସୁଖୀ ସମ୍ପନ୍ନ ହେଇକି ରହିବା, ମଲେ ସ୍ୱର୍ଗକୁ ଯିବା, ଏ ଯେଉଁ ସଂସାରିକ ସୁଖ ପାଇଁ ବୋଲି ଯେଉଁମାନେ ଚେଷ୍ଟା କରନ୍ତି, ସେମାନଙ୍କୁ ଏସବୁ ଧର୍ମ ନିୟମ କାନୁନ ଗୁଡ଼ାକ ପାଳନ କରିବାକୁ ପଡ଼େ। ଯେମିତି ଇଏ ଖାଇବନି, ସିଏ ଖାଇବନି, ଇଏ ଖାଇବନି, ଏଗୁଡ଼ା ସବୁ ଧର୍ମ। କୌଣସି ଗରିବ ଲୋକ ଆସିଲେ ତାଙ୍କୁ ଭୋଜନ କରାଇଦେବା, ଇଏ ଧର୍ମ ହେଲା। ଏହାଦ୍ୱାରା ମୁକ୍ତି ମିଳିବନି। ଏହାଦ୍ୱାରା ଆପଣଙ୍କୁ ଧର୍ମ ହେଲା, ଆର ଜନ୍ମରେ ଆପଣଙ୍କୁ ଆର ଫଳ ମିଳିବ, ଆପଣଙ୍କୁ ଭଲ ଘରେ ଜନ୍ମ ମିଳିବ। କାହାକୁ ଆପଣ ବସ୍ତ୍ର ଦାନ କଲେ, କାହାକୁ ଆପଣ ଜଳ ଦାନ କଲେ, କାହାକୁ ଘର ଦାନ କଲେ, କାହାକୁ ଆପଣ ଟିକେ ସହଯୋଗ କରିଦେଲେ, ଏସବୁ ଧର୍ମ ହେଲା, ପରୋପକାର ଧର୍ମ। ସେହିପରି ଭାବରେ ଆପଣ ପିଆଜ ଖାଇଲେନି, ରସୁଣ ଖାଇଲେନି, ମାଛ ଖାଇବେନି କି ମାଂସ ଖାଇବେନି, ମୁଳି ଖାଇବେନି, ବିଭିନ୍ନ ପ୍ରକାର ଯେଉଁ ଶାସ୍ତ୍ରରେ ଆମର ଲେଖା ଅଛି, ଏଗୁଡ଼ା ସବୁ ଧର୍ମ। ଏଗୁଡ଼ାକ ପାଳନ ନିୟମ ଆପଣ କଲେ ଆପଣଙ୍କୁ ମଲା ପରେ ଭଲ ଘରେ ଜନ୍ମ ହେବ, ୟା ସ୍ୱର୍ଗରେ ଫେର ଯାଇକି ଯିବେ। ସ୍ୱର୍ଗରେ ମଧ୍ୟ କିଛି ଦିନ ରହିଲା ପରେ ଆପଣ ଫେର ପୃଥିବୀରେ ଆଇକରି ଜନ୍ମ ହେବେ, କାହିଁକିନା ସ୍ୱର୍ଗ ମଧ୍ୟ ନାଶବାନ। ଆଉ ଇଏ ଯେଉଁ ମଲା ପରେ ଯେଉଁ ବର୍ଷ ପର୍ଯ୍ୟନ୍ତ ପୂଜା ପାଠ କରିବନି, ଏସବୁ ଧର୍ମ ପାଳନ ଗୁଡ଼ାକ। ଗୋଟେ ଧର୍ମ ପାଳନ କଲେ ଆପଣଙ୍କୁ ଗୋଟେ ମୁକ୍ତି ମିଳିବନି, ସେ ମଲା ପରେ ତମକୁ ଗୋଟେ ଭଲ ଘରେ ଜନ୍ମ ମିଳିବ ନିୟମ ଗୁଡ଼ା ପାଳନ କରେ। ଯେମିତି କୌଣସି ସ୍ତ୍ରୀ ଯଦି ପତିବ୍ରତା ଧର୍ମ ପାଳନ କରୁଛି, ପତିର ଆଜ୍ଞା ପାଳନ କରୁଛି, ପତିର ନିୟମଟା ପାଳନ କରୁଛି, ସେ ରଜସ୍ୱଳା ହେଲେ ମନ୍ଦିରକୁ ଯାଉନି, ପୂଜା ପାଠ କରୁନି କି କୌଣସି ଭକ୍ତି କରୁନି, ଏଗୁଡ଼ା ସବୁ ନିୟମ, ପ୍ରତିବ୍ରତା ଧର୍ମ। ଇଏ ଗୁଡ଼ାକ ପାଳନ କଲେ ଆପଣଙ୍କୁ କିଛି ଧର୍ମ ହେବ, ଆଉ ମଲା ପରେ ତମକୁ ଭଲ ଘରେ ଆଗଲି ଜନ୍ମରେ ଜନ୍ମ ମିଳିବ। କିନ୍ତୁ ଯେଉଁ ଭକ୍ତି କରିବା ଲୋକ, ଏସବୁ ନିୟମ କାନୁନ ଗୁଡ଼ାକ ତାଙ୍କର ଯଦି ବାଧା ହେଲା ଭକ୍ତିରେ, ତ ଏ ନିୟମ କାନୁନ ମଧ୍ୟ ତ୍ୟାଗ କରିଦିଅନ୍ତି। ଯେମିତି ପତିବ୍ରତା ଧର୍ମ ଆମର ଶାସ୍ତ୍ରରେ ଲେଖା ହେଇଛି, ପାଳନ କଲେ ସେ ଗୋଟେ ଭଲ ଘରେ ଜନ୍ମ ହେବ ଆଗର ବର୍ଷ। କିନ୍ତୁ ପତିବ୍ରତ ଧର୍ମ ତ୍ୟାଗ କରିକି ଯଦି ତମେ ଭକ୍ତି କରିବ, ତାହେଲେ ତମକୁ ମୁକ୍ତି ମିଳିବ। ଯେମିତି ଗୋପୀମାନେ ଭଗବାନ କୃଷ୍ଣଙ୍କୁ ସେ ଭକ୍ତି କଲେ, ତାଙ୍କର ପତିମାନେ, ତାଙ୍କୁ ସ୍ୱାମୀମାନେ ସବୁ ମନା କରୁଥିଲେ, ହେଲେ ମଧ୍ୟ ତାଙ୍କ କଥା ମାନିଲେନି, ତ ଇଏ ଧର୍ମ ତ୍ୟାଗ କରି ଭଗବାନଙ୍କର ଭକ୍ତି କଲେ। ମୀରା ମଧ୍ୟ ନିଜର ଶାଶୁ ଶ୍ୱଶୁର ସମସ୍ତେ ତାଙ୍କୁ ମନା କରୁଥିଲେ, କିନ୍ତୁ ସେ ଧର୍ମକୁ ମାନିଲେନି, ଭଗବାନଙ୍କର ଭକ୍ତି କଲେ। ତ ସଂସାରରେ ଯିଏ ଭକ୍ତିରେ ଡୁବିକିରି ଅଛି, ତାଙ୍କୁ ଏ ନିୟମ କାନୁନ ଗୁଡ଼ାକ ପାଳନ କରିବାର ଆବଶ୍ୟକ ନାହିଁ। ଯାହାକୁ ମୁକ୍ତି ଚାହାନ୍ତି, ଯେଉଁମାନେ ବର୍ଷେ ପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତି ତ୍ୟାଗ କରି ଧର୍ମ ପାଳନ କରି ଯିଏ କରିବା ପାଇଁ ଚାହିଁବ, ସିଏ ଏ ପାଳନ କରିବ। ଧର୍ମ ପାଳନ ଯିଏ କରିବ, ହଁ, ଏଇଟା ଆମେ ନିୟମଟା ପାଳନ କଲେ ମଲେ ପରେ ଆମକୁ ସୁଖ ମିଳିବ, ଆମର ପୁଣ୍ୟ ହେବ ବୋଲି ଯିଏ ଭାବିବେ, ସେମାନେ ଧର୍ମ ପାଳନ କରନ୍ତି। କିନ୍ତୁ ଭକ୍ତ ଲୋକ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି, ମୁକ୍ତି ହେବା ପାଇଁ ଚାହାନ୍ତି, ସେମାନେ ଏ ଧର୍ମକୁ ପାଳନ କରିବେନି। ଭକ୍ତମାନେ ତ ନିଜ ଘରେ ମରିଥିବ କିଏ ହେଲେ ମଧ୍ୟ, ସେ ସମୟରେ ମଧ୍ୟ ଲାଶଟା ଯଦି ପଡ଼ିଥିବ, ଶବଟା ଘରେ ହେଲେ ମଧ୍ୟ ସେମାନେ ଭଗବାନଙ୍କର ଭକ୍ତି ପୂଜା ପାଠ ତ୍ୟାଗ କରନ୍ତିନି। ଆମର ବିଶ୍ୱମ୍ବର ଦାସ ବୋଲି ଜଣେ ଭକ୍ତମାଳରେ କଥା ଅଛି, ତାଙ୍କ ଘରେ ବଡ଼ ପୁଅ ମରିକିରି ପଡ଼ିଛି, କିନ୍ତୁ ସେ ସମୟରେ ସାଧୁସନ୍ଥମାନେ ଯେତେବେଳେ ତାଙ୍କ ପାଖକୁ ଆସିଲେ, ସେ ନିଜେ ଯାଇ ତାଙ୍କୁ ରୋଷେଇ ତିଆରି କରି ତାଙ୍କୁ ଭୋଜନ କରାଇଲେ। କାହିଁକି ନା ଏ ଯେଉଁ ଘରେ ମରିକିରି ପଡ଼ିଛି, ଏ ନିୟମଟା ପାଳନ କରିବା, କାହାକୁ ଭୋଜନ ନ କରାଇବା, ନ ଖାଇବା, ଇଏ ଧର୍ମ। କିନ୍ତୁ ଯେଉଁ ସନ୍ଥମାନେ ଆସିଛନ୍ତି, ସେମାନଙ୍କୁ ଭୋଜନ କରାଇବା ହେଲା ଭକ୍ତି। ଭକ୍ତି ଆନି ଭଗବାନଙ୍କର ପ୍ରସନ୍ନ, ଧର୍ମ ମାନି ତମେ ଦେବତା ପ୍ରସନ୍ନ ହେବେ, ତମକୁ ଆର ଜନ୍ମରେ ଭଲ ଗୋଟିଏ ଜନ୍ମ ମିଳିବ, କୌଣସି ଟିକେ ଭଲ ସୁଖ ସୁବିଧା ମିଳିବ। ତେଣୁକରି ଯେଉଁମାନେ ଧର୍ମ ପାଳନ ପାଇଁ ଚାହାନ୍ତି, ଆର ଅନ୍ୟ ଜନ୍ମରେ ଯାହା କରିକି ସୁଖ ଭୋଗିବା ପାଇଁ ଚାହାନ୍ତି, ସେମାନେ ବିଭିନ୍ନ ପ୍ରକାର ସବୁ ନିୟମ କାନୁନ ଗୁଡ଼ାକ ବହୁତ ପାଳନ କରନ୍ତି। କିନ୍ତୁ ଯେଉଁମାନେ ଭକ୍ତ, ସେମାନଙ୍କର ଭକ୍ତିରେ ଯଦି କୌଣସି ଯଦି ବିଘ୍ନ ଆସିଲା, ଯେ କୌଣସି ଧର୍ମ ମଧ୍ୟ ବିଘ୍ନ ଆସିଲା, ସେ ଧର୍ମ କର୍ମ ସବୁ ତ୍ୟାଗ କରି, ନିୟମ ତ୍ୟାଗ କରି ଭଗବାନଙ୍କର ଭକ୍ତି କରନ୍ତି, ଭଜନ କରନ୍ତି। ତେଣୁକରି ଭଗବାନ କୃଷ୍ଣ ମଧ୍ୟ ଗୀତାରେ କହିଲେ, "ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।" ହେ ଅର୍ଜୁନ, ଯଦି ମୋର ଭକ୍ତି ପାଇଁ ବୋଲିକିରି, ମୋତେ ପ୍ରାପ୍ତ କରିବା ପାଇଁ ବୋଲି କୌଣସି ନିୟମ କାନୁନ ଧର୍ମ ଯଦି ତମର ବାଧା ପଡ଼େ, ତାହେଲେ ସେ ନିୟମ କାନୁନ ତ୍ୟାଗ କରିକିରି ତମେ ମୋର ଭକ୍ତି କର। ଅର୍ଜୁନ ପଚାରିଲେ, ତାହେଲେ ଧର୍ମଟା ତ୍ୟାଗ କଲେ ପାପ ହେବ? ଭଗବାନ କହିଲେ, "ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି।" ମୁଁ ତୁମକୁ ସମସ୍ତ ପ୍ରକାର ପାପରୁ ମୁକ୍ତ କରିଦେବି। ତେଣୁକରି ଆପଣ ଦେଖିବେ, ପ୍ରହ୍ଲାଦ ଯେତେବେଳେ ଭଜନ କଲେ, ବାପା ତାଙ୍କର ବିଘ୍ନ କଲେ, ତ ବାପାଙ୍କୁ ତ୍ୟାଗ କରିଦେଲେ। ଭରତଙ୍କର ମା ରାମଙ୍କର ବିରୋଧ କଲେ, ତେଣୁକରି ମାଙ୍କୁ ତ୍ୟାଗ କରିଦେଲେ। ବଳି ରାଜା ବାମନ ଭଗବାନଙ୍କୁ ଦାନ ଦେବା ପାଇଁ ଶୁକ୍ରାଚାର୍ଯ୍ୟ ଗୁରୁ ମନା କଲେ, ତ ସେ ଗୁରୁଙ୍କୁ ତ୍ୟାଗ କରିଦେଲେ। ତ ହରିଶ୍ଚନ୍ଦ୍ର ସନ୍ତ ସେବା ଭକ୍ତିରେ ଆସେ, ତେଣୁକରି ସେ ପୁତ୍ରକୁ ମଧ୍ୟ ବିକ୍ରି କରିଦେଲେ, ପତ୍ନୀକୁ ମଧ୍ୟ ବିକ୍ରି କରିଦେଲେ, ନିଜକୁ ମଧ୍ୟ ବିକ୍ରି କରିଦେଇକିରି ସେ ଭକ୍ତିକୁ ବଞ୍ଚେଇକି ରଖିଲେ। ନାଇଁ ତ ପତ୍ନୀକୁ ରକ୍ଷା କରିବା, ପୁତ୍ରକୁ ରକ୍ଷା କରିବା ତ ଧର୍ମ, କିନ୍ତୁ ଧର୍ମ ତ୍ୟାଗ କରି ସେ ଭଗବାନଙ୍କର ଭକ୍ତିଟାକୁ ବଚେଇଲେ। ଧର୍ମ ହେଉଛି 1 ରୁପିଆ, 2 ରୁପିଆ, 3 ରୁପିଆ, 5 ରୁପିଆ, 10 ରୁପିଆ ନୋଟ, 10 ରୁପିଆ, 20 ରୁପିଆ ନୋଟ। କିନ୍ତୁ ଭକ୍ତି ହେଉଛି ହୀରା, ଲୀଳା, ମୋତି, ମାଣିକ। ଆଉ ତମେ 5 ରୁପିଆ ନୋଟ, 10 ରୁପିଆ ନୋଟ, 20 ରୁପିଆ ନୋଟକୁ ସଂଗ୍ରହ କରିବ ଯା ଅଧିକ କି କି ହୀରା ଲୀଳା ମୋତି ମାଣିକ ସଂଗ୍ରହ କରିବ, ଏ ନିଜ ନିଜର ରୁଚି ଅନୁସାରେ। ଯେଉଁମାନେ ଏସବୁ ନିୟମ କାନୁନ ଗୁଡ଼ାକ ପାଳନ ଜାଦା କରନ୍ତି, ସେମାନେ 5 ଟଙ୍କିଆ, 10 ଟଙ୍କିଆ, 100 ଟଙ୍କିଆ ନୋଟ, 50 ଟଙ୍କିଆ ନୋଟ ଏକଠା କରୁଛନ୍ତି। ଯେଉଁମାନେ ସବୁ ନିୟମ କାନୁନ ତ୍ୟାଗ କରି କେବଳ ଭଗବାନଙ୍କର ଭକ୍ତି, ନାମ ଜପ, ସ୍ମରଣ, ତୀର୍ଥ ଧାମ ଏଥିରେ ଲାଗିଥାଉଛନ୍ତି, ସେମାନେ ହୀରା ଲୀଳା ମୋତି ମାଣିକ ସୁନା ଚାନ୍ଦି ଗୁଡ଼ାକ, ବଡ଼ ବଡ଼ ଜିନିଷ ଗୁଡ଼ାକ ଏକଠା କରୁଛନ୍ତି। ତେଣୁକରି ଆମର ଶାସ୍ତ୍ରରେ ଲେଖା ହେଇଛି, ରାମାୟଣରେ ମଧ୍ୟ ଲେଖା ହେଇଛି, ତୁଳସୀ ଲେଖିଲେ, ଅସବିଚାରୀ ପଣ୍ଡିତ ମୋହି ଭଜହି, ତଜେହୁ ଜ୍ଞାନ ଭକ୍ତି ନାହିଁ ତଜହି। ନିୟମ କାନୁନ ଜ୍ଞାନ ସବୁ ସବୁ କିଛି ତ୍ୟାଗ କରିଦିଅ, କିନ୍ତୁ ଭଗବାନଙ୍କର ଭଜନ, ଭକ୍ତି, ପୂଜା ପାଠ କେବେ ମଧ୍ୟ ତ୍ୟାଗ କରିବା ନୁହଁ। ଭଗତି ବତ ଅତି ନୀଚ ପ୍ରାଣୀ, ସୋଇ ମମ ପ୍ରିୟ ଅସମ ବାନୀ। ନୀଚ ସେ ନୀଚ ପ୍ରାଣୀ ମଧ୍ୟ ଯଦି ମୋର ଭକ୍ତି କରୁଛି, ତାହେଲେ ମୋର ସେ ନିଜର ପ୍ରିୟ। ତେଣୁକରି ଆପଣ ଦେଖିବେ, ଭକ୍ତ ଚରିତ ମାନଙ୍କରେ ମାଛ ଖାଇଲା ବାଲା, ମାଂସ ଖାଇବା ବାଲା ମଧ୍ୟ ଭକ୍ତ। ମଣକ ନାମକ ଭକ୍ତ ଥିଲେ, ସେ ମାଂସ ଖାଉଥିଲେ, ସିଏ ମଧ୍ୟ ଭକ୍ତ। ତ ଏମିତି ଏମିତି ସବୁ ଆମର ଜଗନ୍ନାଥ ପୁରୀରେ କରମାବାଇ ଥିଲେ, ସେ 5 ଦିନ ପର୍ଯ୍ୟନ୍ତ ଗାଧୋଉ ନଥିଲେ କି ଦାନ୍ତ ମଧ୍ୟ ଘଷୁ ନଥିଲେ, କିନ୍ତୁ ଖେଚୁଡ଼ି ତିଆରି କରି ଯେତେବେଳେ ଭଗବାନ ଜଗନ୍ନାଥକୁ ସେ ଭକ୍ତି ସହିତ ଦେଉଥିଲେ, ଭଗବାନ ସ୍ୱୟଂ ଜଗନ୍ନାଥ ହିଁ ତାଙ୍କର ଖେଚୁଡ଼ି ଖାଉଥିଲେ। ସେ 5 5 ଦିନ ଗାଧୋଉ ନଥିଲେ କି ଦାନ୍ତ ମଧ୍ୟ ଘଷୁ ନଥିଲେ, ଝାଡ଼ା ପାଣି ଗଲେ ମଧ୍ୟ ଠିକରେ ଗାଧୋଉ ନଥିଲେ, କିନ୍ତୁ ଭକ୍ତି ଭଗବାନଙ୍କ ପ୍ରତି ଅପାର ଥିଲା। ତେଣୁକରି ପ୍ରଧାନ ହେଲା ଭଗବାନଙ୍କର ଭଜନ, ଭକ୍ତି, ପୂଜା ପାଠ। ଏ ଧର୍ମ ନିୟମ କାନୁନ ଗୁଡ଼ାକ ପାଳନ କରିବା ଉଚିତ, କିନ୍ତୁ ଯଦି ଭକ୍ତିରେ ସେ ବାଧା ଆସେ, ତାହେଲେ ତ୍ୟାଗ କରିବା ଉଚିତ। ତ ଆପଣ କହିଲେ ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କର ଭଜନ, କୀର୍ତ୍ତନ, ପୂଜା ପାଠ, ତୁଳସୀରେ ପାଣି ଦେବା ସବୁ ବନ୍ଦ କରିଦିଏ। ତ ଯାହାକୁ ଭଗବାନଙ୍କୁ ଦରକାର, ଭଗବାନଙ୍କର ଭକ୍ତି ବଢ଼ାଇବା ପାଇଁ ଯିଏ ଚାହାନ୍ତି, ଯେଉଁମାନେ ମଲା ପରେ ମୁକ୍ତି ଚାହାନ୍ତି, ତାଙ୍କୁ ଏ ବର୍ଷ ପର୍ଯ୍ୟନ୍ତ ଏସବୁ ନିୟମ କାନୁନ ପାଳନ କରିବାର ଆବଶ୍ୟକତା ନାହିଁ। ଯିଏ ଚାହାନ୍ତି ଆମେ ସଂସାରରେ ଜନ୍ମ ନେଇକରି ଫେରେ ବିଭିନ୍ନ ପ୍ରକାର ସବୁ ରୂପ ଧାରଣ କରି ସଂସାରରେ ସୁଖ ଭୋଗ କରିବୁ, ତାହେଲେ ଏ ନିୟମ କାନୁନ ଗୁଡ଼ା ସେମାନେ ପାଳନ କରନ୍ତୁ। ଭକ୍ତକୁ ଏସବୁ ନିୟମ ପାଳନ କରିବାର ଆବଶ୍ୟକତା ନାହିଁ। ଜୟ ଶ୍ରୀରାମ।